Hello, welcome to our channel EduFacto Galaxy. Today we'll discuss about the current affairs from 1st March to 15th March. ସମସ୍ତେ ଜାଣିଛନ୍ତି, 28 ଫେବୃଆରୀରେ ସାର୍ ସିଭି ରମନ ରମନ ଇଫେକ୍ଟର ଡିସ୍କଭରି କରିଥିଲେ ଆଉ ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ବି ମିଳିଥିଲା। ସେଥିପାଇଁ ପ୍ରତିବର୍ଷ 28 ଫେବୃଆରୀକୁ ସାଇନ୍ସ ଡେ ଭାବେ ଆମେ ସେଲିବ୍ରେଟ୍ କରିଥାଉ। 2024 ସାଇନ୍ସ ଡେର ଥିମ୍ ହେଉଛି ଇଣ୍ଡିଜେନସ୍ ଟେକ୍ନୋଲୋଜିଜ୍ ଫର୍ ବିକଶିତ ଭାରତ। ଇଣ୍ଡିଜେନସ୍ ଟେକ୍ନୋଲୋଜି କହିଲେ ଆମେ ହୋମ୍ ଗ୍ରୋନ୍ ଇନୋଭେସନ୍ସକୁ ବୁଝିଥାଉ। ଏଇ ଥିମ୍ ଇଣ୍ଡିଆନ୍ ସାଇଣ୍ଟିଷ୍ଟଙ୍କର ହୋମ୍ ଗ୍ରୋନ୍ ଇନୋଭେସନ୍ସର ଇମ୍ପୋର୍ଟାନ୍ସକୁ ଏମ୍ଫାସାଇଜ୍ କରିବା ପାଇଁ ରଖାଯାଇଛି। Fourth Khelo India University 2023 recently February 2024ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଣ୍ଡିଗଡ଼ University 32 gold medal, 18 silver medal, 21 bronze medal ସହିତ ଟୋଟାଲ୍ 71 ମେଡାଲ ପାଇକି ଚାମ୍ପିୟନ୍ ହୋଇଥିଲା। ଏନଭାରମେଣ୍ଟ, ଫରେଷ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜର ରିପୋର୍ଟ ଯାହା ଆସିଛି, ସେଥିରୁ ଜଣାଗଲା ଯେ 2018ରେ ଲେପର୍ଡର ସଂଖ୍ୟା 12,852 ଥିଲା, ଯାହାକି ବର୍ତ୍ତମାନ ବଢ଼ିକି 13,874 ହେଇଛି। ଏଥିରୁ କେବଳ ମଧ୍ୟପ୍ରଦେଶରେ ହିଁ 3907ଟି ଲେପାର୍ଡ ଅଛନ୍ତି। ସବୁଠାରୁ ଅଧିକ ସଂଖ୍ୟାର ଲେପାର୍ଡ ମଧ୍ୟପ୍ରଦେଶରେ ହିଁ ଅଛନ୍ତି। ଗତିଶକ୍ତି ରିସର୍ଚ୍ଚ ଚେୟାର ଏବେ ଆଇଆଇଏମ୍ ଶିଲଂରେ ସେଟଅପ୍ କରାଯାଇଛି। ନର୍ଥ ଇଷ୍ଟ ରିଜିଅନ୍ର ଆଡ଼ଭାନ୍ସ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ପାଇଁ ଆଇଆଇଏମ୍ ଶିଲଂ ଆଉ Ministry of Port, Shipping and Waterways ପରସ୍ପର ସହିତ ପାର୍ଟନରସିପ୍ କରିଛନ୍ତି। ଏବେ ପୋର୍ଟ, ସିପିଂ ଆଉ ୱାଟରୱେଜ୍ର କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ସର୍ବାନନ୍ଦ ସୋନୋୱାଲ। ଲଜିଷ୍ଟିକ୍ର ମିନିଂଟା ମୁଁ ଏଠି କହି ରଖୁଛି। ପ୍ରଡ଼କ୍ଟ ଗୁଡ଼ାକ କେମିତି ଆସୁଛି, କେମିତି ଟ୍ରାନ୍ସପୋର୍ଟ ହେଉଛି, ସେଇଟା ହିଁ ଲଜିଷ୍ଟିକ୍। ଏଇଟା ଗୋଟେ ଟାଇପ୍ର ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟ ବୋଲି ମଧ୍ୟ ଆମେ କହିପାରିବୁ। ରାଙ୍ଗପୋ ଷ୍ଟେସନ ହେଉଛି ସିକିମର ପ୍ରଥମ ରେଲୱେ ଷ୍ଟେସନ, ଯାହାକୁ କି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। 26 ଫେବୃଆରୀରେ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନରେ ପର୍ପଲ ଫେଷ୍ଟର ଆୟୋଜନ ହୋଇଥିଲା। ଏଠି ଦିବ୍ୟାଙ୍ଗମାନଙ୍କ ଦ୍ୱାରା କଲଚରାଲ ପରଫର୍ମାନ୍ସ ଅର୍ଗାନାଇଜ୍ କରାଯାଇଥିଲା। ରାଜସ୍ଥାନର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଇଣ୍ଡିଆ ଜାପାନ ସହିତ ମିଶିକି ଧର୍ମା ଗାର୍ଡିଆନ ମିଲିଟାରୀ ଏକ୍ସରସାଇଜ କଣ୍ଡକ୍ଟ କରିଥିଲା। Criminal Penal Code, Code of Criminal Procedure, the Indian Evidence Act ଆଦି କ୍ରିମିନାଲ ଲକୁ ରିପ୍ଲେସ୍ କରାଯାଇ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏମିତି ତିନିଟି ନୂଆ କ୍ରିମିନାଲ ଲ 2023ରେ ପାର୍ଲାମେଣ୍ଟରେ ପାସ୍ ହୋଇଥିଲା। ଏହା ଜୁଲାଇ 1, 2024ରୁ ଇଫେକ୍ଟିଭ୍ ହେବ। ଗୁଜୁରାଟରେ ଦ ଓଖା ମେନଲ୍ୟାଣ୍ଡ ଆଉ ଦ ବେଟ୍ ଦ୍ୱାରକା ଆଇଲ୍ୟାଣ୍ଡକୁ ସଂଯୋଗ କରିବା ପାଇଁ ସୁଦର୍ଶନ ସେତୁର ଇନାଗୁରେସନ୍ କରାଯାଇଛି। ପାକିସ୍ତାନର ଫର୍ମର ପ୍ରାଇମ୍ ମିନିଷ୍ଟର ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ, ଯିଏକି ପାକିସ୍ତାନ ମୁସଲିମ ଲିଗ୍ର ଜଣେ ସଦସ୍ୟା, ସେ ପଞ୍ଜାବ ପ୍ରୋଭିନ୍ସ ଅଫ୍ ପାକିସ୍ତାନର ଫର୍ଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ହେଇ ଗୋଟେ ହିଷ୍ଟୋରିକାଲ ମାଇଲଷ୍ଟୋନ୍ ଆଚିଭ୍ କରିଛନ୍ତି। ଇସ୍ରୋର ପ୍ରୋଜେକ୍ଟ ଗଗନୟାନ ମିଶନ ପାଇଁ ପ୍ରାଇମ୍ ମିନିଷ୍ଟର ଚାରିଜଣ ପାଇଲଟଙ୍କ ନାମ ଘୋଷଣା କରିଛନ୍ତି। ସେମାନେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ପି ବାଲକୃଷ୍ଣନ ନାୟର, ଗ୍ରୁପ୍ କ୍ୟାପ୍ଟେନ୍ ଅଜିତ କୃଷ୍ଣନ, ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପ ଆଉ ୱିଙ୍ଗ କମାଣ୍ଡର ଏସ୍ ଶୁକ୍ଲା। ଇଣ୍ଡିଆର first septic tank cleaning robot, ଯାହାର ନାଁ ହେଉଛି ହୋମୋସେପ୍ atom, is developed by IIT Madras. World's first ever Vedic clock Ujjain, ମଧ୍ୟପ୍ରଦେଶରେ ଇନଷ୍ଟଲ୍ ହୋଇଛି। ଏହା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭର୍ଚୁଆଲି ଇନାଗୁରେଟ୍ ହୋଇଥିଲା। ନାମିବିଆର ଜାନ୍ ନିକୋଲ ଲପ୍ଟି Eaton smashed the fastest T20 international century with just 33 balls. 2035 ସୁଦ୍ଧା ଇଣ୍ଡିଆ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିପାରିବ ବୋଲି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଇଣ୍ଡିକେଟ୍ କରିଛନ୍ତି। ଗ୍ଲୋବାଲ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ 2024ରେ 55 ଦେଶ ମଧ୍ୟରୁ ଇଣ୍ଡିଆ 42ତମ ସ୍ଥାନ ସିକ୍ୟୋର କରିଛି। ୟୁଏସ୍ଏ ଏଥିରେ ପ୍ରଥମ ସ୍ଥାନରେ ରହିଛି। ଭାରତ ଟେକ୍ସ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଟେକ୍ସଟାଇଲ୍ ଇଭେଣ୍ଟ, ଯେଉଁଟାକି 2024ରେ ନ୍ୟୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେଟ୍ ହୋଇଛି। ଜଷ୍ଟିସ୍ ଏ ଏମ୍ ଖାନୱିଲକର ରାଷ୍ଟ୍ରପତିଙ୍କ ଦ୍ୱାରା ଚେୟାରପର୍ସନ୍ ଅଫ୍ the Lokpal ଭାବେ ଆପଏଣ୍ଟ ହୋଇଛନ୍ତି। ଇଣ୍ଡିଆର ପ୍ରଥମ ସେମିକଣ୍ଡକ୍ଟର ଫ୍ୟାବ୍ରିକେସନ୍ ଗୁଜୁରାଟର ଧୋଲେରାଠାରେ ସ୍ଥାପନ କରାଯାଇଛି। ଟାଟା ଗ୍ରୁପ୍ ପାୱାର ଚିପ୍ ତାଇୱାନ ସହ କୋଲାବରେଟ୍ କରି ଏହାକୁ ସ୍ଥାପନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁରେ ଇଣ୍ଡିଆର first indigenous green hydrogen fuel cell inland waterway vessel launch କରିଛନ୍ତି ଅଣ୍ଡର ହରିତ ନୌକା ଇନିସିଏଟିଭ୍। ଗ୍ରୀନ୍ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ହେଉଛି ହାଇ କ୍ୱାଲିଟି ଇଲେକ୍ଟ୍ରିକ୍ ପାୱାର ପାଇବାର କ୍ଲିନ୍ ଆଉ ରିଲାଏବଲ୍ ସୋର୍ସ। କୋଚିନ୍ ସିପୟାର୍ଡ ଦ୍ୱାରା ଏହି ଭେସେଲ୍ଟି ଡେଭଲପ୍ ହୋଇଛି। ସୁନୀଲ ଭାରତୀ ମିତ୍ତଲ ହେଉଛନ୍ତି ଫର୍ଷ୍ଟ ଇଣ୍ଡିଆନ୍, ଯିଏକି ବ୍ରିଟେନ ରାଜା କିଙ୍ଗ ଚାର୍ଲସ ଥ୍ରୀଙ୍କ ଦ୍ୱାରା ଅନରାରୀ ନାଇଟହୁଡ୍ ଆୱାର୍ଡ଼ ପାଇଛନ୍ତି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ସେକେଣ୍ଡ ସ୍ପେସ୍ ପୋର୍ଟର ଭିତ୍ତିପ୍ରସ୍ତର ତାମିଲନାଡୁର କୁଲଶେଖରପଟ୍ଟନମ ଠାରେ ସ୍ଥାପନ କରିଛନ୍ତି। ସ୍ପେନ୍ର ବାର୍ସେଲୋନାରେ ମୋବାଇଲ ୱାର୍ଲଡ କଂଗ୍ରେସ 2024 ଅର୍ଗାନାଇଜ୍ କରାଯାଇଛି। ମୋବାଇଲ ୱାର୍ଲଡ କଂଗ୍ରେସ ହେଉଛି ମୋବାଇଲ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଗ୍ୟାଦରିଂ, ଯେଉଁଠି ବଡ଼ ବଡ଼ ଟେଲିକମ୍ ଫାର୍ମସ୍ ମାନେ ନିଜ ନିଜର ଇନୋଭେସନକୁ ଶୋ ଅଫ୍ କରନ୍ତି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ଡିରେକ୍ଟର ଜେନେରାଲ ରୂପେ ଦଲଜିତ ସିଂ ଚୌଧୁରୀଙ୍କୁ ଆପଏଣ୍ଟ କରାଯାଇଛି।